ସକାଳ ପିଲାମାନେ ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଥିବା ଜାପାନ ଅନୁଭୂତି ଗଦ୍ୟଟିକୁ ପଢ଼ିବା। ଲେଟ୍ସ ଷ୍ଟାର୍ଟ। ପିଲାମାନେ ଗଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ବିଷୟରେ କିଛି ଜାଣିବା। ଗଦ୍ୟଟିକୁ ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା, ଯିଏକି 1965 ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ସାହିତ୍ୟ ରଚନା କରିବାରେ ଲେଖକ ସିଦ୍ଧହସ୍ତ। ବହୁମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁଲେଖା, ଫୁଲଜରୀ, ମୀନାବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜାର, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ସ୍ଥାନ ପାଇଛି। ପିଲାମାନେ, ଜାପାନ ଅନୁଭୂତି ହେଉଛି ଏକ ଭ୍ରମଣ କାହାଣୀ। ଲେଖକ ଜଣେ ଶିକ୍ଷୟିତ୍ରୀ ଏବଂ କେତେଜଣ ଛାତ୍ରଛାତ୍ରୀଙ୍କ ସହିତ ଜାପାନ ଭ୍ରମଣ କରିବା ପାଇଁ ଯାଇଛନ୍ତି। ଆଉ ସେଠାରେ ପହଞ୍ଚିଲା ପରେ ସେ ଜାପାନର ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ଦୋକାନ ବଜାର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଶୃଙ୍ଖଳା ଇତ୍ୟାଦି ବିଷୟରେ ଜାଣିବାକୁ ପାଇଛନ୍ତି। ଠିକ୍ ଅଛି ପିଲାମାନେ, ଏବେ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ମୁଁ ପଢ଼ିଲା ବେଳେ ଗଦ୍ୟରେ ଥିବା କଷ୍ଟ ଶବ୍ଦଗୁଡ଼ିକର ମିନିଂ କହିଦେବି, ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଲେଖିନେବ। ସୂର୍ଯ୍ୟୋଦୟର ଦେଶ ଜାପାନ, ସେହି ଦେଶରୁ ଥରେ ଯିବା ଲାଗି ବହୁ ଦିନରୁ ମନର ଅଭିଳାଷ ଥିଲା। ଅଭିଳାଷ ଅର୍ଥ ଇଚ୍ଛା ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ତାହେଲେ କ'ଣ ହେଲା ନା, ଲେଖକ, ଶିକ୍ଷୟିତ୍ରୀ ଏବଂ କେତେଜଣ ଛାତ୍ରଛାତ୍ରୀଙ୍କ ସହିତ ନୂଆଦିଲ୍ଲୀରୁ ତାଙ୍କର ବିମାନ ଯାତ୍ରା ଆରମ୍ଭ କଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଉତ୍କଣ୍ଠା ଅର୍ଥ ଆଗ୍ରହ। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ 7:30 ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନରିତା ବିମାନବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ 7:00, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3:30। ଏହାର କାରଣ ହେଲା, ଭାରତୀୟ ସମୟର 3:30 ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ, ଅର୍ଥାତ୍ ଆଗେଇ ଚାଲିଲୁ। ତାହେଲେ ଯେତେବେଳେ ଜାପାନରେ ଯେତେବେଳେ 7:00, ସେତେବେଳେ ଆମ ଭାରତୀୟ ସମୟ 3:30 ତାର ଜାପାନରେ 3:30 ପୂର୍ବରୁ ଭାରତର ସମୟ 3:30 ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ସେମାନେ ପହଞ୍ଚିଲା ପରେ ଯେତେବେଳେ ସେମାନେ ଜାପାନ ବୁଲିବାକୁ ଯାଇଛନ୍ତି, ତେଣୁ ତାଙ୍କର ଘଣ୍ଟାକୁ ଜାପାନର ସମୟ ସହିତ ସେମାନେ ଠିକ୍ କରିନେଲେ। କରିସାରିଲା ପରେ ଯେଉଁ ଜାପାନୀ ସଂଯୋଜିକାମାନେ ସେଠି ଥିଲେ ତାଙ୍କ ସହିତ ମିଶି ବହୁତ ଯୋଗେ ଜାପାନର ରାଜଧାନୀ ହେଲା ଟୋକିଓ, ସେଠାରେ ସେଇ ଟୋକିଓର ଏକ ହୋଟେଲ ଆଡ଼କୁ ସେମାନେ ଗଲେ। ଟୋକିଓର ରାସ୍ତାଘାଟ ପୁରା ଚକଚକ୍ ଦେଖାଯାଉଥାଏ, ଖାଲଢିପ ତ ଦୂରର କଥା, ରାସ୍ତାର ଧୂଳିମାଟି ମଧ୍ୟ ଦେଖାଯାଉନଥାଏ, ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାନ୍ତି। ତାହେଲେ କ'ଣ କହିଲା ନା, ଜାପାନର ରାଜଧାନୀ ଟୋକିଓ ସହର, ସେଠି ରାସ୍ତାଘାଟ ପୁରା ଚକଚକ୍ ଦେଖାଯାଉଥାଏ, ପୁରା ପରିଷ୍କାର ପରିଚ୍ଛନ୍ନ, ସେଠି ରାସ୍ତାରେ ଟିକିଏ ବି ଧୂଳି ପଡ଼ି ନଥାଏ। ଟିକୁରା ଟୁକୁରା ଅର୍ଥ ଛୋଟ ଛୋଟ କାଗଜ ଖଣ୍ଡ, ସେଠି ଟିକିଏ ବି କାଗଜ ଖଣ୍ଡ ଦେଖିବାକୁ ପାଇଲେ ନାହିଁ, ମାନେ ସବୁଆଡ଼େ ପୁରା ସଫା ସୁତୁରା ଦେଖିବାକୁ ମିଳିଲା। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି, ଏପରିକି କୋଟ ଟାଇପ୍ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉ ଥାଉ। ସେଠି ଯାଇକି ପହଞ୍ଚିଲା ପରେ ସେମାନେ ଲକ୍ଷ୍ୟ କଲେ, କ'ଣ ଲକ୍ଷ୍ୟ କଲେ ନା, ଏମିତିକି କୋଟ ଆଉ ଟାଇଫାଇ ଲଗାଇଛନ୍ତି ସବୁ ବଡ଼ ବଡ଼ିଆ ବାବୁମାନେ ମଧ୍ୟ, ସେମାନେ କ'ଣ କରୁଛନ୍ତି ନା, ରାସ୍ତାରେ ସାଇକେଲ ଚଲାଇକି ସବୁ ଯାଉଛନ୍ତି, ଚାଲି ଚାଲି ମଧ୍ୟ ଯାଉଛନ୍ତି। ତାହେଲେ ସେଥିରୁ କ'ଣ ଜଣାପଡ଼ୁଛି, ତାହେଲେ ନିଶ୍ଚିତ ଭାବେ ସେମାନେ ପରିବେଶ ପ୍ରେମୀ, ଅର୍ଥାତ୍ ଗାଡ଼ି ମଟରରେ ଗଲେ ନିଶ୍ଚିତ ଭାବରେ ପରିବେଶ କ'ଣ ହେବ, ଧୂଆଁ, ପରିବେଶରେ ଧୂଆଁ ଘେରିଯିବ,
ପରିବେଶ ଦୂଷିତ ହେବ, ତେଣୁ ସେମାନଙ୍କର ଏତେ କନସିୟସ୍ ସେମାନେ ତାଙ୍କର ପରିବେଶ ପ୍ରତି ସେମାନେ ଗାଡ଼ି ମଟରରେ ନ ଯାଇ ସାଇକେଲରେ ଯାଉଛନ୍ତି। ଆହୁରି କେତେକ ଲୋକ ମଧ୍ୟ ଚାଲି ଚାଲି ଯାଉଥିବାର ସେମାନେ ଲକ୍ଷ୍ୟ କଲେ। ଦାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଙ୍କେତ ଯଥେଷ୍ଟ। ପିଲାମାନେ ତୁମେ ତ ଦେଖିଥିବ ଆମର ଛକ ଜାଗାମାନଙ୍କରେ ଟ୍ରାଫିକ୍ ପୋଲିସ ଠିଆ ହୋଇଥାନ୍ତି, ସେମାନେ ଯାନବାହନକୁ ସବୁ ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ସେ ଯେତେବେଳେ ଲେଖକ ଆଉ ପିଲାମାନେ ଯାଇ ପହଞ୍ଚିଲେ, ସେମାନେ ଲକ୍ଷ୍ୟ କଲେ ଯେ ଜାପାନର ଛକମାନଙ୍କରେ କେଉଁଠି ବି ଟ୍ରାଫିକ୍ ପୋଲିସ ନାହାନ୍ତି, କେବଳ ଟ୍ରାଫିକ୍ ଲାଇଟ୍ ହିଁ ଜଳୁଛି। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା, ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନୀମାନଙ୍କର ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜାସଜି ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ହୋଇଛି। ସ୍ୱୟଂଚାଳିତ ମାନେ ଯେଉଁଟା ଆପେ ଆପେ ଚାଲୁଥିବ, ତାକୁ ଚଲାଇବା ପାଇଁ ସେଠି କେହି ଲୋକ ନଥିବେ। ତାହେଲେ ସେମାନେ କ'ଣ ହେଲା ନା, ଜାପାନର ରାସ୍ତାଘାଟରେ ସେମାନେ ଦେଖିବାକୁ ପାଇଲେ ଯେ କେଉଁଠି ବି ଉଠା ଦୋକାନ ନାହାନ୍ତି, ଆଉ ଯେଉଁଠି ସବୁ ଦୋକାନ ଅଛି ଫୁଟପାଥ କଡ଼ରେ ଯେଉଁ ସବୁ ଦୋକାନ ସବୁ ଅଛି ସେଠି ଦୋକାନୀ କିନ୍ତୁ ନାହାନ୍ତି। ଆଉ ଏମିତି ତାଙ୍କର ମାନେ ଏତେ ସୁନ୍ଦର ବ୍ୟବସ୍ଥା ସବୁ ଆମର ଭାରତରେ ଆମର ମୁଦ୍ରାକୁ ଆମେ କ'ଣ କରିଥାନ୍ତି, ଟଙ୍କା ବୋଲି କହିଥାନ୍ତି, ସେମାନେ ୟେନ୍ ବୋଲି କହିଥାନ୍ତି। ତେଣୁ ସେ ଏମିତି ବ୍ୟବସ୍ଥା ତାଙ୍କର ଦୋକାନୀ ନଥିବ, ମାତ୍ର ଗୋଟେ ଜାଗା ସୁଇଚ୍ ସବୁ ଥିବ, ସୁଇଚ୍ ଟିପିଦେଲେ ଆମେ ଜିନିଷ ପାଇପାରିବା, ଆଉ ଯଦି ବଳକା ଟଙ୍କା ଆମେ ଯଦି ଅଧିକ ଟଙ୍କା ଦେଇଥିବ ତାହେଲେ ବଳକା ଟଙ୍କାଟା ଗୋଟେ ପଟେ ବାହାରି ଆସିବ। ଏମିତି ତାଙ୍କର କେତେ ସୁନ୍ଦର ବ୍ୟବସ୍ଥା ସବୁ। ଆଉ ହୋଟେଲରେ ସେଠି ଯେତେବେଳେ ପହଞ୍ଚିଲେ ଲେଖକ ସେଠି ଦେଖିଲେ ଯେ ତା'ର ଯେଉଁ ହୋଟେଲ ରୁମ୍ ଗୁଡ଼ିକ ସବୁ ଗାଧୁଆଘର, ପାଇଖାନା ଘର ସବୁ ସବୁଆଡ଼େ ସ୍ୱୟଂଚାଳିତ ମେସିନ୍ ସବୁ ଖଞ୍ଜା ହୋଇଛି, ମାନେ ସେଠି କେହି ଲୋକ ସେଠି ଅପରେଟ୍ କରିବା ପାଇଁ ନାହାନ୍ତି। ଜାପାନର ରହଣି ସମୟରେ ସବୁଠାରୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ୍, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ତାହାର କାରଣ କିଛି ବୁଝିପାରିଲି ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମାସାନ୍ଙ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ଟି ଦେଖୁଛନ୍ତି ସେଥିରେ ବାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃ ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ତାହେଲେ କ'ଣ କହିଲେ ପିଲାମାନେ ଏ ଅନୁଚ୍ଛେଦରେ ନା, ଜାପାନରେ ଯେତେବେଳେ ସେମାନେ ଯେତିକି ଦିନ ରହିଥିଲେ ସେଠାରେ ସବୁଠାରୁ ତାଙ୍କର ମନକୁ କେଉଁ କଥା ଛୁଇଁଥିଲା ନା, ଜାପାନର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଆଉ ତାଙ୍କର ସବୁଜ ସୁନ୍ଦର ପରିବେଶ, ଯେ ଘର ଭିତରେ ହେଉ କିମ୍ବା ବାହାରେ ସବୁଆଡ଼େ ସ୍କୁଲ, ରାସ୍ତାଘାଟ, ଅଫିସ୍ ଯେଉଁଠି ହେଲେ ବି ଟିକିଏ କେଉଁଠି ଅଦରକାରୀ ବା ଅଳିଆ ଆବର୍ଜନା ଟିକିଏ ବି କେଉଁଠି ବି ତୁମେ ଲକ୍ଷ୍ୟ କର, ଆମର ରାସ୍ତାଘାଟ କେତେ ଅପରିଷ୍କାର। କିନ୍ତୁ ଜାପାନର ଯେତେବେଳେ ସେମାନେ ଦେଖିବାକୁ ପାଇଲେ କିଛି କେଉଁଠି ଟିକିଏ ବି ଅପରିଷ୍କାର ସେମାନେ ଦେଖିବାକୁ ପାଇଲେନି, ଯେତେବେଳେ ଦେଖିବାକୁ ନ ପାଉଛନ୍ତି କେଉଁଠି ଟିକିଏ ଟୁକୁରା କାଗଜ ଖଣ୍ଡେ ବି ଯେତେବେଳେ ଦେଖିବାକୁ ନ ପାଇଲେ ସେତେବେଳେ ସେମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ହେଇକି ମନେ ମନେ ଚିନ୍ତା କଲେ କେଉଁଠି ତାହେଲେ ତାଙ୍କର ତ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଚଳପ୍ରଚଳ ହେଉଛନ୍ତି ନିଶ୍ଚିତ ଭାବରେ ଅଳିଆ ଆବର୍ଜନା ହେଉଥିବ, ତାହେଲେ ସେମାନେ ସେଗୁଡ଼ିକ ସବୁ କ'ଣ କରୁଛନ୍ତି। ତା'ପରେ ଏମିତି ଭାବୁ ଭାବୁ ସେ କ'ଣ କଲେ ନା, ସେଇ ହୋଟେଲ ରୁମ୍ରେ ଲକ୍ଷ୍ୟ କଲେ ଗୋଟେ ସ୍ଥାନରେ ତିନିଟା ଅଳିଆ ପାତ୍ର ରହିଛି, ଆଉ ସେଇ ଯେଉଁ ତିନିଟା ଅଳିଆ ପାତ୍ର ତିନିଟା କ'ଣ ପାଇଁ, ଆମେ ରଖିଲେ ଗୋଟେ ନହେଲେ ରଖିବା, ଡଷ୍ଟବିନ୍ ଆମର ସବୁ ଗୋଟେ ଗୋଟେ ରଖିଛନ୍ତି, କିନ୍ତୁ ସେଠି ଯେତେବେଳେ ଦେଖିଲେ ତିନୋଟି ଡଷ୍ଟବିନ୍ ରହିଛି
ତେଣୁ ସେମାନେ ସେ ଆଶ୍ଚର୍ଯ୍ୟ ହୋଇଗଲେ, ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସେ ତିନୋଟି ଡଷ୍ଟବିନ୍ ଥିବାର କାରଣ ପଚାରିଲେ କାହାକୁ, ନା ଯେଉଁ ଜାପାନ ସଂଯୋଜିକା ଯେଉଁ ତାଙ୍କ ସହିତ ଥିଲେ ତାଙ୍କୁ ପଚାରିଲେ, କିଏ ନା ସୋମାସାନଙ୍କୁ ପଚାରିଲେ କାହିଁକି ଏଠି ତିନୋଟି ଡଷ୍ଟବିନ୍ ରହିଛି। ସେଇଠୁ ସିଏ ତାଙ୍କୁ ବୁଝେଇ ଦେଲେ କ'ଣ ନା, ଯେଉଁ ସବୁଜ ଗୋଟେ ସବୁଜ ରଙ୍ଗର ଥିଲା ଡଷ୍ଟବିନ୍, ଆଉ ଗୋଟେ ଲାଲ ରଙ୍ଗର, ଗୋଟେ ନୀଳ ରଙ୍ଗର ଥିଲା। କହିଲେ ଆପଣ ଯେଉଁ ସେଇ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ଟି ଦେଖୁଛନ୍ତି, ସେଠି ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ, ଅର୍ଥାତ୍ ଜଳି ଯାଉଥିବା ବର୍ଜ୍ୟବସ୍ତୁ ଅର୍ଥାତ୍ ଅଦରକାରୀ ଜିନିଷ। ଆଉ କ'ଣ ନା, ଲାଲ ରଙ୍ଗର ଯେଉଁ ଡଷ୍ଟବିନ୍ଟା ଦେଖୁଛନ୍ତି ସେଠି ଅଦାହ୍ୟ ବର୍ଜ୍ୟବସ୍ତୁ ଅର୍ଥାତ୍ ଯେଉଁଟା ଜଳି ପାରିବ ନାହିଁ ବା ପଡ଼ିଯିବ ନାହିଁ, ସେଇଭଳି ଅଦରକାରୀ ଜିନିଷ ସେଠି ସବୁ ପକାଯାଏ ଲାଲ ରଙ୍ଗର ଡଷ୍ଟବିନ୍ରେ। ଆଉ ନୀଳ ରଙ୍ଗର ଡଷ୍ଟବିନ୍ ଯେଉଁ ଦେଖୁଛନ୍ତି ସେଠି ପୁନଃଚକ୍ରଣ ଯୋଗ୍ୟ, ଅର୍ଥାତ୍ ଯେଉଁ ଅଦରକାରୀ ଜିନିଷକୁ ଦରକାରୀ ଜିନିଷ, ଯେଉଁ ଅଦରକାରୀ ଜିନିଷ ସବୁ ମାନେ ତାକୁ ପ୍ରୋସେସିଂ ହେଇକି ଦରକାରୀ ଜିନିଷ ସବୁ ତିଆରି କରାଯାଇଥାଏ, ସେଇଟା ହେଲା ପୁନଃଚକ୍ରଣ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ, ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ ସେପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଠିକ୍ ଅଛି ପିଲାମାନେ, ଆଜି ତ ଗଦ୍ୟର ଏତିକି ଅଂଶ ଆମେ ଆଲୋଚନା କଲେ, କାଲି ମୁଁ ନିଶ୍ଚିତ ଭାବରେ ଆର ଅବଶିଷ୍ଟ ପାର୍ଟିକୁ ଡିସ୍କସନ୍ କରିବି। ଯେଉଁ ପିଲାମାନେ ଆର ବିଫୋର୍ ବିଷୟ ସବୁ ଦେଖୁନଥିବ ସେମାନେ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇ ସେଠି ଯାଇ ଦେଖିଦେବ। ଯଦି ମୋର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର୍ ବଟନ୍ଟିକୁ ଦବାଇଦେବ।